ଆଜି ଅକ୍ଟୋବର 9, ଫାଇନାଲି ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍ ଟଙ୍କା ଆଜି ମିଳିବ। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ, ଆଜି 12ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 35 ଲକ୍ଷରୁ ଅଧିକ ମହିଳାମାନଙ୍କୁ ପ୍ରଥମ କିସ୍ତି ଦେବାକୁ ଯାଉଛନ୍ତି। 1 କୋଟିରୁ ଅଧିକ ଲୋକ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି। ଜୁଲାଇ ମାସରୁ ଆବେଦନ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ କମିନି। ବ୍ୟାଙ୍କ, ଜନସେବା କେନ୍ଦ୍ରମାନଙ୍କରେ ଏବେ ବି ଭିଡ଼ ଲାଗି ରହିଛି। ଆପଣଙ୍କ ଆକାଉଣ୍ଟକୁ ଯଦି ପଇସା ଆସିନଥିଲା ପ୍ରଥମ ଫେଜ୍ରେ, ତେବେ ଦ୍ୱିତୀୟ ଫେଜ୍ରେ ପଇସା ମିଳିବ କି ନାହିଁ, ଆସନ୍ତୁ ଜାଣିବେ। ଆପଣଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ୍ ଥିଲେ ନିଶ୍ଚିତ ପଇସା ମିଳିବ। ଆଉ ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ହେଇନି କିନ୍ତୁ ଆଧାର କେୱାଇସି କମ୍ପ୍ଲିଟ୍ ଅଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯଦି ଆପଣଙ୍କ ଆକାଉଣ୍ଟରେ ଡିବିଟି ହେଇଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ପ୍ରୋସେସ୍ଟି ଜାଣନ୍ତୁ। ଆଉ ଗୋଟେ କଥା, ଯେଉଁମାନଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି ମୋବାଇଲ ନମ୍ବର ସହିତ ଲିଙ୍କ ହୋଇ, ସୁଭଦ୍ରା ଯୋଜନା ଦାଖଲ କରିଥିବା ଆକାଉଣ୍ଟରେ ଯଦି କେୱାଇସି କମ୍ପ୍ଲିଟ୍ ନଥିବ, ତେବେ ଅଟୋମେଟିକ୍ ଆପଣଙ୍କ ଦ୍ୱିତୀୟ ଆକାଉଣ୍ଟକୁ ପଇସା ପଳେଇବ। ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଯେକୌଣସି ନମ୍ବରକୁ ପଇସା ଯାଇପାରେ। ଯେଉଁ ଆକାଉଣ୍ଟରେ ଆପଣଙ୍କ କେୱାଇସି କମ୍ପ୍ଲିଟ୍ ଅଛି, ସେଇ ଆକାଉଣ୍ଟକୁ ପଇସା ଯିବ। ଆବେଦନ ବେଳେ ସେ ଆକାଉଣ୍ଟ ନମ୍ବର ଦେଇଥାନ୍ତୁ କିମ୍ବା ନ ଦେଇଥାନ୍ତୁ। 200 କୋଟିରୁ ଅଧିକ ଟଙ୍କା ଆଜି ଦିଆଯିବ। ପ୍ରଥମ ଫେଜ୍ରେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଥିଲା, ସେମାନଙ୍କ ଆକାଉଣ୍ଟକୁ ପରେ 4999 ଟଙ୍କା ପଠାଯାଇଥିଲା। କିନ୍ତୁ ଦ୍ୱିତୀୟ ଫେଜ୍ରେ ଟଙ୍କାଟେ କାହା ପାଖକୁ ଆସିନି, ଡାଇରେକ୍ଟ 5000 ଟଙ୍କା ସମସ୍ତଙ୍କୁ ଦିଆଯିବ। ପ୍ରଥମ ଫେଜ୍ରେ 12 ଲକ୍ଷ ମହିଳାଙ୍କୁ ମିଳିଥିଲା ଟଙ୍କା ଆଉ ଦ୍ୱିତୀୟ ଫେଜ୍ରେ 35 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଟୋଟାଲି ହେଲା 47 ଲକ୍ଷ, କିନ୍ତୁ ଆବେଦନକାରୀ 1 କୋଟିରୁ ଅଧିକ। ମାନେ ଦ୍ୱିତୀୟ ଫେଜ୍ରେ ସମସ୍ତଙ୍କୁ ଟଙ୍କା ମିଳିବନି। Third phase, fourth phase date ମଧ୍ୟ ଆସିବ ଆଗକୁ। ବଳକା ଥିବା ଲୋକମାନଙ୍କୁ ସେଥିରେ ପଇସା ମିଳିବ। ସେକେଣ୍ଡ ଫେଜ୍ ଟଙ୍କା ଦିଆଗଲା ପରେ ଥାର୍ଡ଼ ଫେଜ୍ର ଡେଟ୍ଟି ଡିକ୍ଲେୟାର ହେଇଯିବ। ଡିସେମ୍ବର ମାସ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିଯିବ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ସେକେଣ୍ଡ ଫେଜ୍, ଯେଉଁଟା 9 ଅକ୍ଟୋବରରେ ମିଳିବ 12ଟା ସୁଦ୍ଧା। ଆଗକୁ ଅପଡ଼େଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଇନଫୋ ଚ୍ୟାନେଲକୁ।